ସରପଞ୍ଚଙ୍କ ସ୍ୱାମୀକୁ ହତ୍ୟା। କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକ କରଲାଖୁଣ୍ଟା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେପି କର୍ମୀ ଫକୀର ରଣାଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ ପ୍ରକାଶ କରିଛନ୍ତି ପରିବାର ଲୋକେ। ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ 2 ଜଣଙ୍କୁ ଅଟକ ରଖିଛି ଏବଂ ଆଉ 2 ଜଣ ଫେରାର ଥିବା ସୂଚନା ମିଳିଛି। ମୃତକ ଫକୀର ରଣା କରଲାଖୁଣ୍ଟା ପଞ୍ଚାୟତର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ଏବଂ ବରିଷ୍ଠ ବିଜେପି କର୍ମୀ ଥିଲେ। ଗତ 5 ଅଗଷ୍ଟ ସନ୍ଧ୍ୟା ପ୍ରାୟ 8ଟା ବେଳେ ଶ୍ରମିକମାନଙ୍କ ସହ କଥା ହେବା ପାଇଁ ଯାଉଛି ବୋଲି କହି ସେ ଘରୁ ବାହାରିଥିଲେ। ଫେରିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 200 ମିଟର ଦୂରରେ କିଛି ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏମରାମପୁର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଥିବା ବେଳେ ପୁଲିସ ପକ୍ଷରୁ ହତ୍ୟାର ପ୍ରକୃତ କାରଣ ସ୍ପଷ୍ଟ କରାଯାଇ ନାହିଁ। କେସିଙ୍ଗା ଏସଡିପିଓ ସନ୍ଦୀପ ମାଝୀ ଓ ଏମରାମପୁର ପୁଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ 2 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଆଉ 2 ଜଣ ଫେରାର ଥିବା ସୂଚନା ମିଳିଛି। ପୁଲିସ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। କଳାହାଣ୍ଡିରୁ ତପୀନ୍ଦ୍ର ସାହୁଙ୍କ ରିପୋର୍ଟ, ଜନସ୍ୱର 18।